ଦେଖନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କ ସରକାରରେ 20 ବର୍ଷରେ 20ରୁ ଉର୍ଦ୍ଧ୍ୱ କମିଶନ ବସିଛି, ତଦନ୍ତ କମିଶନ। ସିଏ ତାଙ୍କର ଜଷ୍ଟିସ୍ କମିଶନ ହେଉ, RDC କମିଶନ ହେଉ, ତଦନ୍ତ କମିଶନ ହେଉ, ଯେଉଁ କମିଶନ ହେଉ ବସିଛି, ଆଜି ପର୍ଯ୍ୟନ୍ତ କାହାର ସାର୍ବଜନୀନ ରିପୋର୍ଟ କରିଛନ୍ତି କି? କେବଳ ତଦନ୍ତ ନାମରେ, ତଦନ୍ତ ଆଳରେ ଲୋକଙ୍କୁ ଟିକେ ଯେଉଁ ଘଟଣା ଘଟୁଛି, ଘଟଣାକୁ ଚପେଇବା ଆଳରେ ଏଇଟା ଚୁପ୍ କରିକିରି ଲୋକଙ୍କୁ ରଖିଛନ୍ତି। ତଦନ୍ତ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାର ତଥ୍ୟ ମଧ୍ୟ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତର ସଠିକ୍ ରିପୋର୍ଟ ଲୋକଙ୍କ ସାର୍ବଜନୀନ କରିନାହାନ୍ତି। ଏ ନବୀନ ସରକାର କେବଳ ଲୋକମାନଙ୍କୁ ଯୋଜନା, ତଦନ୍ତ ଏଇସବୁ ବାଟବଣା କରିକିରି କୋଟି କୋଟି ଟଙ୍କା ହରି ଲୁଟ୍ କରିଛନ୍ତି। ଆପଣ ଦେଖନ୍ତୁ 2013 ମସିହାରେ ଯେଉଁ ଚିଟ୍ଫଣ୍ଡ କମିଶନ ହେଲା, ଚିଟ୍ଫଣ୍ଡ କମିଶନରେ ଯେଉଁ RK ପାତ୍ରଙ୍କୁ ଦିଆହେଲା ତଦନ୍ତ କମିଶନ, ଅକାଳ ମୃତ୍ୟୁ ହେଲା, ତାପରେ ଦିଆହେଲା ତାପରେ MM ଦାସକୁ ଦିଆହେଲା, MM ଦାସକୁ ଦିଆହେଲା ପରେ ତଦନ୍ତ କେଉଁ ଯାଇକି ଗଲା? ଯେଉଁ ତଦନ୍ତ ଗଲା 300 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କର୍ପୋରେଟ୍ ସ୍ପଣ୍ଡ କଲେ, ଯେଉଁମାନେ ଚିଟ୍ଫଣ୍ଡରେ ରଖିଦେଲେ, କାହା ଝିଅ ବାହାଘର କରିବାକୁ, କାହାର ପୁଅ ବାହାଘର କରିବାକୁ, କାହାର ପେନ୍ସନ୍ ଭତ୍ତା ଭଲ ବନ୍ଦ କରିବା ପାଇଁ ତା'ର ପେଟ କାଟିକି ଟଙ୍କାଟା ରଖିଦେଲେ, ତାଙ୍କ ପଇସା କ'ଣ ହେଲା? ଚିଟ୍ଫଣ୍ଡ ଆଳରେ କୋଟି କୋଟି ଟଙ୍କା ଲୁଟିଲେ। ଏଇ କୋଟି ଚିଟ୍ଫଣ୍ଡ ଯେତେବେଳେ ହେଲା, ସେତେବେଳେ ଏଇ ବଡ଼ ବଡ଼ ବିଧାୟକ ନେତା ମନ୍ତ୍ରୀମାନେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଯେ କି ତୁମେ ଟଙ୍କା ଉଠୁ, ଟଙ୍କା ପାଇବ। ଯେଉଁ ଟଙ୍କା ଲୁଟ୍ ହେଲା, ତାପରେ ତଦନ୍ତ କମିଶନ ବସିଲା, ତଦନ୍ତ କମିଶନ ପରେ ଆଜିକୁ 7 ବର୍ଷ ବିତିଗଲା। କ'ଣ ହେଲା? 300 କୋଟି ଟଙ୍କା ଯେଉଁ କର୍ପୋରେଟ୍ ଫଣ୍ଡ କଲେ, ସେ ଫଣ୍ଡରୁ 3 ଟଙ୍କା କେହି ପାଇଛନ୍ତି କି? ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି।